ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଯାଉଛୁ ମା ରାମଚଣ୍ଡୀ ଆଉ କୋଣାର୍କ ମନ୍ଦିର ଟିକେ ବୁଲିବା ପାଇଁ। ତ ସେଥିପାଇଁ ଆମେ ତିନି ଜଣ ବାହାରିଲୁ ଯିବା ପାଇଁ। ତ ଆମେ ଯିବା ବାଟରେ ଆମକୁ ପୋଲିସ ଅଟକାଇ ଦେଲା, କହିଲେ ତିନି ଜଣ ବିନା ହେଲମେଟ୍ରେ କୁଆଡ଼େ ଯାଉଛୁ। ତ ପୋଲିସ ଅଟକେଇଲା ପରେ ଆମେ ସେଠି ରହିଲୁ। ତ ତାଙ୍କ ସାଙ୍ଗେ ତାଙ୍କୁ କିଛି ସମୟ ରିକ୍ୱେଷ୍ଟ କରିବା ପରେ ତାଙ୍କୁ ସିଏ ବି ଆମକୁ ଛାଡ଼ିଦେଲେ। ତ ଆମେ ବି ଏବେ ଆସିଲୁ। ଦେଖୁଥିବେ ଯିବା ବାଟଟା କେତେ ସୁନ୍ଦର ସୁନ୍ଦର, କେତେ ରୋଡ଼, କେତେ ଗାଡ଼ି ଯିବା ଆସିବା କରୁଛି। ତ ଏଇ ବାଟଟିକୁ ଦେଇକି ଏବେ ଆମେ ଚାଲିଲୁ ମା ରାମଚଣ୍ଡୀଙ୍କ ମନ୍ଦିରକୁ। ତ ପ୍ରଥମେ ଯେହେତୁ ରାମଚଣ୍ଡୀଙ୍କ ମନ୍ଦିର ପଡ଼ିବ, ତ ଫାଷ୍ଟ ଆମେ ରାମଚଣ୍ଡୀଙ୍କ ମନ୍ଦିରକୁ ଯିବୁ। ଗାଡ଼ି ଚଲେଇ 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 ଏତେ ବାଟ ଅତିକ୍ରମ କଲା ପରେ ଦେଖୁଥିବେ, ମୋ ସାଙ୍ଗ କହିଲା ଟିକେ ତୁ ଟିକେ ଗାଡ଼ି ଚଲା, ମୁଁ ଟିକେ ତୋର ଭିଡ଼ିଓ ବନେଇବି। ତ ମୁଁ ଏବେ ଟିକେ ଷ୍ଟାଇଲ୍ ମାରିକି ଗାଡ଼ି ଚଲେଇ ଦେଉଛି, ମୋ ସାଙ୍ଗ ଭିଡ଼ିଓ ବନାଉଛି। ଦେଖୁଥିବେ ଏବେ ମାଆଙ୍କ ମନ୍ଦିର ଆସିଗଲା। ଭାଇ ଯାଉ ଦେଖିକି ବହୁତ ଖୁସି ଲାଗିଲା। ଏବେ ଆମେ ତିନି ଜଣ ଯାକ ଭିତରକୁ ଗଲୁ ମାଆଙ୍କ ପାଖକୁ। ଦେଖୁଥିବେ ମୋ ଭଉଣୀର ଯେହେତୁ ଚୁଟି ଅଡ଼ୁଆ ହେଇଯାଇଥିଲା, ମୁଁ ତାକୁ ଦେଖୁଥିବେ ସାଇଜ୍ କରୁଛି। ଏବେ ସାଇଜ୍ କଲା ପରେ ଦେଖୁଥିବେ ତା ଚୁଟିକି ଟିକେ ମୁଁ ଦେଖି ଭିଡ଼ି ଦେଉଛି। ଏବେ ଆମେ ଚାଲିଲୁ ତିନି ଜଣ ଯାକ ମାଆଙ୍କ ମନ୍ଦିରକୁ। ଦେଖୁଥିବେ କେତେ ଗାଡ଼ି, ଟୁରିଷ୍ଟ ଲୋକମାନେ ଅଛନ୍ତି ଏଠି। ଦେଖୁଥିବେ ଭାଇ, ଯେତେ ଯାହା ହଉ ଓଡ଼ିଶାରେ ଭାଇ ପ୍ରସିଦ୍ଧ ଜାଗା ବୁଲିବା ପାଇଁ ଏଇସବୁ। ଆଉ ଏବେ ଆମେ ତିନି ଜଣ ଚାଲିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଦେଖୁଥିବେ ମନ୍ଦିରରେ, ଦେଖୁଥିବେ ଯେହେତୁ କୋହଲା ପାଗ, ଲୋକମାନେ ସବୁ ବରଗଛ ତଳେ ବସିଛନ୍ତି। ଭାଇ ପୁରା ମେଘ ମେଘ କୁହୁଡ଼ିଆ ପାଗ ଚାରିଆଡ଼େ ସବୁଆଡ଼େ। ଏବେ ଆମେ ଚାଲିଲୁ ମା ରାମଚଣ୍ଡୀଙ୍କ ମନ୍ଦିର ବେଢ଼ା ଭିତରକୁ। ତ ଦେଖୁଥିବେ ମାଛ କଣ୍ଟା ଥୁଆ ହେଇଥିଲା। ତ ଏବେ ମାଆଙ୍କ ମନ୍ଦିର ଦେଖୁଥିବେ, ମାଆଙ୍କୁ ସମସ୍ତେ ଦେଖୁଥିବେ, କେତେ ଭକ୍ତମାନେ ଆସିକି ମୁଣ୍ଡିଆ ମାରୁଛନ୍ତି, ତାଙ୍କ ପାଖରେ ଗୁହାରି କରନ୍ତି। ତ ଆମେ ବି ଚାଲିଲୁ ଟିକେ ମୁଣ୍ଡିଆ ମାରି ଦେଇକି। ଏବେ ଆମେ ମନ୍ଦିରର ଚାରିପଟ ବେଢ଼ାକୁ ଆମେ ଟିକେ ଭଲ ଭାବରେ ବୁଲୁଛୁ। ଦେଖୁଥିବେ ମନ୍ଦିର ବେଢ଼ାଟା ଭାଇ ବହୁତ ସୁନ୍ଦର ଭଲ ଭାବରେ ହେଇଛି। ମାଆଙ୍କର ଭଲରେ ଭଲରେ ଦର୍ଶନ ସରିଲା। ଏବେ ମାଆଙ୍କ ପଛପଟେ ଥିବା ଧୀର ସମୁଦ୍ରକୁ ଆମେ ଦେଖିବା ପାଇଁ ଯାଉଛୁ। ଭାଇ ସେଠା ପାଣି ବି ବହୁତ ଲୁଣିଆ। ତ ଏବେ ଦେଖୁଥିବେ ଭାଇ, ଆଜି ଯାହା ଦେଖୁଥିବେ କାଲିକି ବଦଳି ଯାଇଥିବ। ତ ସେଥିପାଇଁ ଭାଇ ଆମେ 2 ବର୍ଷ ତଳେ ଆଇଥିଲୁ, ଯେମିତି ଥିଲା ଭାଇ ଏବେ ପୁରା ଚେଞ୍ଜ। ସବୁଆଡ଼େ ଦେଖୁଥିବେ ସୁନ୍ଦର ସୁନ୍ଦର ପାର୍କ ହେଇଛି ଆଉ ସୁନ୍ଦର ସୁନ୍ଦର ରୋଡ଼ ହେଇଛି। ଲୋକମାନେ ତାକୁ ଦେଖିବା ପାଇଁ ଓ ଅନୁଭବ କରିବା ପାଇଁ ଦେଖୁଥିବେ ଲୋକ କେଉଁ ଭଳିଆ ଆସିକି ବସେଇନ୍ତି ସବୁ। ଭାଇ ମୁଁ ବି ବିଶ୍ୱାସ କରିବନି, ଏମିତି ଭଲ ଭାବରେ ହେଇଛି, ପୁରା ଚିଲିକା ଚିଲିକା ଭଳିଆ ପୁରା ଫିଲ୍। ଭାଇ ଚିଲିକା ଯିଏ ନ ଯାଇପାରନ୍ତି ତ ଶୀତଦିନେ ଏଇଠିକି ଆସନ୍ତୁ, ବୁଲିବେ, ଦେଖିବେ ଆଉ ବୋଟିଂ ବି କରିବେ, ସବୁ କିଛି କରିପାରିବେ। ଦେଖୁଥିବେ କେତେ ସୁନ୍ଦର ରୋଡ଼। ଏବେ ଆମେ ପାହାଚରେ ଓହ୍ଲେଇ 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 ତଳକୁ ଏବେ ଯାଉ। ଭାଇ ଦେଖୁଥିବେ ପାଣି କି ସୁନ୍ଦର, ପୁରା କାଚ ମାର୍ଗ ପାଣି ହେଇଛି। ତ ଦେଖୁଥିବେ ମୁଁ ଏବେ ଶାମୁକା ଦେଖୁଛି ପାଣି ଭିତରେ, କେତେ ସୁନ୍ଦର ଲାଗୁଛି। ଦେଖୁଥିବେ ହାତରେ ଆଣିକି ଗୋଟେ। ତ ମୋ ସାଙ୍ଗ ଆଉ ମୋ ଭଉଣୀମାନେ ଦେଖୁଥିବେ କେମିତି ଚୁନା ଚୁନା ମାଛ ଭାବିକି କେମିତି। ମୋ ଭଉଣୀ ଏଠି ରିଲ୍ସ ବନାଉଛି, ମୁଁ ତା କ୍ୟାମେରା ଧରିଛି। ତାପରେ ଏବେ ରିଲ୍ସ ଫିଲ୍ସ ବନିଆ ବନି ସରିଗଲା ପରେ ଆମେ ଉପରକୁ ଆମେ ଆସିଲା ପରେ ଦେଖୁଥିବେ ସବୁ ଜିନିଷ କେମିତି ବିକା ହେଉଛି, ଚୁସ୍କି, ଗୋଲା, ପଇଡ଼, ଦହିବରା। ତ ଆମେ ଭାଇ ଭୋକ ଯେହେତୁ କଲାଣି, ଆମକୁ ତ ଦହିବରା ଫେମସ୍, ତ ମୋତେ ଦହିବରା ତ ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ମାନେ ବାହାରି ଦହିବରା ଖାଇବାକୁ। ଦେଖୁଥିବେ ଦହିବରା ସେଠୁ ଆଣିଲୁ। ଏବେ ଦହିବରା ଖାଇସାରି ମୋ ସାଙ୍ଗ କହିଲା ମୁଁ ଟିକେ ଆଇସ୍କ୍ରିମ୍ ଖାଇବି। ତ ସାଙ୍ଗ ଗଲା ଆଇସ୍କ୍ରିମ୍ ଖାଇବା ପାଇଁ, ଆମେ ଆସିଲୁ ଟିକେ ଥଣ୍ଡା ପିଇବା ପାଇଁ। ମୁଁ ଗୋଟେ ଅମୁଲ କୁଲ୍ ପିଇଲି। ଦେଖୁଥିବେ ଅମୁଲ କୁଲ୍ ପିଇ ସାରିବା ପରେ ଏବେ ଆମେ ମାନେ ବାହାରି ପଡ଼ିଲୁ କୁଆଡ଼େ ନା କୋଣାର୍କ। କୋଣାର୍କ ଏବେ ଦେଖୁଥିବେ ଗାଡ଼ି ଚଲେଇ ଚଲେଇ ଭାଇ ଜାଣୁଥିବେ କିଭଳିଆ ବାଟ। ସେଥିପାଇଁ ଆମେ କୋଣାର୍କ ଯିବା ବାଟରେ ଦେଖୁଥିବେ ଗାଡ଼ି ଗୋଟେ ଠି ରଖିକି ସମୁଦ୍ର କୂଳକୁ ଯିବୁ ଗଲୁ। ଦେଖୁଥିବେ ସମୁଦ୍ର କୂଳରେ ଗାଡ଼ି ଟିକେ ଥୋଇଲୁ ଓ ସମୁଦ୍ର କୂଳକୁ ଯିବା ପାଇଁ ବାହାରି ପଡ଼ିଲୁ। ଦେଖୁଥିବେ ଭାଇ ସମୁଦ୍ରରେ ଯାହା ଦେଖିଲୁ, ଦେଖିକି ଆମ ଆଶ୍ଚର୍ଯ୍ୟ ପୁରା ହେଇଗଲୁ। ଭାଇ ଆମ ଆଖି ପୁରା ଲାଖିଗଲା, କାରଣ ଦେଖୁଥିବେ କେମିତି ପ୍ରେମୀ ଯୁଗଳ ଆସିକି ସମୁଦ୍ର କୂଳେ ବସନ୍ତି। ଭାଇ ସେ ଭାଇ ସେ ଲୋକଙ୍କୁ ଦେଖିକି ତାଙ୍କ କାର୍ଯ୍ୟକ୍ରମ ବନ୍ଦ କରୁନାହାନ୍ତି। ଏଡ଼େ ନିର୍ଲଜ୍ଜ ହେରିକା, ବାପା ମା' ତାଙ୍କୁ କ'ଣ ପାଇଁ ଛାଡ଼ନ୍ତି କେଜାଣି। ଛାଡ଼, ତାଙ୍କ କଥା କହିଲେ ନିଜକୁ ହିଁ ଖରାପ ଲାଗିବ। ତ ସେଥିପାଇଁ ଆମେ ସମୁଦ୍ର କୂଳକୁ ଆସିଲା, ଦେଖୁଥିବେ ଏମିତି ଗୋଟେ ଢେଉ ଆସିଲା, ଭାଇ ଆମକୁ ଓଦା କରିଦେଲା। ବୋଲେ ମୋ ସାଙ୍ଗ ତ ଭିତରେ ଠିଆ ହେଇଥିଲା, ସେ ତ ପୁରା ସମ୍ପୂର୍ଣ୍ଣ ଓଦା ହେଇଗଲା। ତ ଦେଖୁଥିବେ ସେ ନିର୍ଲଜ୍ଜ ଏବେ ବି ପର୍ଯ୍ୟନ୍ତ ଉଠୁନାହାନ୍ତି, କେଜାଣି କାହିଁକି ଏମିତି ହଉନ୍ତୁ ଉତ୍ପାତ। ତ ପୋଲିସ ମାମୁଁ ହିଁ ଦେଖିଲେ, ଡାକିକି ନେଲେ। ତ ଦେଖୁଥିବେ ଆମେ ଆସିଲା ବାଟରେ କେମିତି କଙ୍କଡ଼ା ଦେଖିଲୁ। ଏବେ କଙ୍କଡ଼ା ଦେଖୁନାହାନ୍ତି, ଧରା ଟୋଟାଲ ଦେଉନି, କୁଆଡ଼େ ପିଚକାଳିରେ ବାଲି ଭଳିଆ ଉଡ଼ି ଯାଉଛି। ତ ଏବେ ଆମେ କୋଣାର୍କ ଯାଇଲୁ। ଦେଖୁଥିବେ ଲାଇନ୍ କେଡ଼େ ବଡ଼ ଲାଗିଛି, ମୁଁ ଲାଇନ୍ରେ ଠିଆ ହେଇଛି। ଦେଖୁଥିବେ କେମିତି ଏବେ କୋଣାର୍କ ଫେଷ୍ଟିଭାଲ୍ ଚାଲିଛି। ତ ମୋଦିଜୀଙ୍କ ଫଟୋ ଲାଗିଛି, ତ ତାଙ୍କ ପାଖରେ ଯାଇକି ସମସ୍ତେ ଫଟୋ ଉଠାନ୍ତି। ମୋ ଭଉଣୀ କହୁଛି ମୁଁ ଯିବି ଫଟୋ ଉଠେଇବି। ତ ମୁଁ କହିଲି ନା ନା, ଲେଟ୍ ହେଲାଣି, ଘରକୁ ଯିବା। ଦେଖୁଥିବେ କେତେ ଭିଡ଼, ତଥାପି ଆମକୁ ଯାହା ହଉ ଏତେ ସମୟ ପରେ ଠିଆ ହେଲା ପରେ ଆମକୁ ମୁଁ ଏବେ 3ଟା ଟିକେଟ୍ ନେଇ ଆସିଲି ପଇସା ଦେଇକି। ଗୋଟେ ଟିକେଟ୍ର ଦାମ ଭାଇ 40 ଟଙ୍କା। ଭାଇ ରେଟ୍ ସବୁ ବଢ଼ିଗଲାଣି। ତ ମୁଁ ଏବେ ଖୁସିରେ ଆସିକି ମୋ ଭଉଣୀ ଦେଖୁଛି, ଦେଇକି ମୁଁ ଟିକେଟ୍ ପାଇଗଲି। ତ ଏବେ ଦେଖୁଥିବେ କେଉଁଭଳିଆ ଲୋକ। ତ ଆମେ ଏବେ କୋଣାର୍କ ଭିତରକୁ ଯାଉଛୁ, ମନ୍ଦିର ଭିତରକୁ। ଫାଷ୍ଟ ନେଲୁ ଟିକେଟ୍। ଟିକେ ଭାଇ ଏ ଜିନିଷଟା କ'ଣ ମୁଁ ଜାଣିପାରିଲିନି, ଲୁହାରେ କ'ଣ ଚଢ଼େଇ ଉଡ଼ୁଛି। ତ ଛାଡ଼, ତାପରେ ଏବେ ଗଲୁ ଟିକେଟ୍ ନେଇକି, ଟିକେଟ୍ ସେଠି ଦେଖେଇଲୁ। ଟିକେଟ୍ ଏବେ ସେମାନେ ଚିରି ସାରିଲା ପରେ ଆମେ ଏବେ ଭିତରକୁ ଆମକୁ ଛାଡ଼ିଲେ। ଯାହା ହଉ ଏତେ ସମୟ ପରେ ଆମକୁ ଭିତରକୁ ଛାଡ଼ିଲେ, ଦେଖିକି ଭାଇ ଖୁସି ଲାଗିଲା। ଯାହା ହଉ ଏବେ ମୁଁ ବଡ଼ ବଡ଼ ପାହାଚ ଚଢ଼ିକି, ଦେଖୁନାହାନ୍ତି ଆଉ ବଳ ନାହିଁ ଦେହରେ ଚଢ଼ିବାକୁ, ତ ସେଥିପାଇଁ ଚଢ଼ି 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 ଏବେ ଉପରକୁ ଗଲେ। ଲୋକ ଦେଖୁଥିବେ ଖାଲି ଫଟୋ, ଖାଲି ତ ଫଟୋ। ଯାହାକୁ ଦେଖିବ କ୍ୟାମେରା, ଯାହାକୁ ଦେଖିବ ଫୋନ୍। ଭାଇ, ଆମ ଓଡ଼ିଶା ଲୋକଙ୍କଠୁ ବୋଧେ ଅଧିକ ଫରେନର୍ ଓ ଟୁରିଷ୍ଟ ମାନେ ଆସିଛନ୍ତି। ଦେଖୁଥିବେ, ଆମ ଓଡ଼ିଶା ଲୋକ କାଁ ଭାଁ ପ୍ରାୟ ଆସିଛନ୍ତି ଓ ଅଧିକ ତ ଗୋରା ଲୋକ ଆଉ ଦେଖୁନାହାନ୍ତି, କିଏ ମୋଟା କିଏ ସରୁଆ ସବୁ ପଳେଇ ଯାଇଛନ୍ତି ଏଇଠିକି। ଦେଖୁଛନ୍ତି କ'ଣ କହନ୍ତି କେଜାଣି ସେ। ଭାଇ, ଯାହା ହଉ ବି, ଯାହା ବି ହଉ, ଆମ ଓଡ଼ିଶା ଦେଖୁନାହାନ୍ତି, ଇଏ ଗୋଟେ ଗୁଣ୍ଠୁଣିଆ, ଏତେ ଚାଲି ପାରୁନାହାନ୍ତି, ଧରି ଧରିକି ଯାଉଛନ୍ତି। କାହିଁ ଖାଇ ଖାଇକି ଏତେ ମୋଟା ହୁଅନ୍ତି କେଜାଣି? ନ ଖାଇଲେ କ'ଣ ହୁଅନ୍ତେନି? ତ ଏବେ ଆମେ ଚାରିପଟେ ଦେଖୁଥିବେ, ତଳକୁ ଆସିଲୁ। ଏବେ ଦେଖୁଥିବେ, ଲୋକ ମାନେ ଖାଲି ଫଟୋ, ଖାଲି ଫଟୋ, ଫଟୋ, ଫଟୋ। ଆମେ ଏବେ ତଳକୁ ଆସିକି, ଦେଖୁନାହାନ୍ତି, ଆମେ ବି ଦୁଇ ଚାରିଟା ଫଟୋ ଉଠେଇଦେଲୁ। ଆମେ ଟିକେ ଏବେ ମନ୍ଦିର ଚାରିପଟ ଦେଖୁଥିବେ, ବୁଲିଗଲୁ। ଦେଖୁଥିବେ, ଟୁରିଷ୍ଟମାନଙ୍କୁ କେମିତି ଗାଇଡ଼ର୍ ମାନେ ବୁଝାଉଛନ୍ତି, କେମିତି କେମିତି ସବୁ ହେଇଥିଲା, ରାଜା କେଉଁ ଭଳି ଭାବରେ ମନ୍ଦିର ତିଆରି କରିଥିଲେ, ସବୁ ଚକ୍ର ବିଷୟରେ ସବୁ କିଛି ବୁଝାଉଛନ୍ତି ଟୁରିଷ୍ଟମାନଙ୍କୁ। ତ ଏବେ ଦେଖୁଥିବେ, ଆମେ ବି ଟିକେ ତାଙ୍କଠୁ ଶୁଣି ଦେଉଛୁ କ'ଣ କ'ଣ ହେଇଥିଲା କି ନାହିଁ। ତ ଏବେ ଆମେ ଶୁଣିବା ପରେ ଦେଖୁଥିବେ, ମନ୍ଦିର ଚାରିପଟେ ବୁଲୁଛୁ। ମନ୍ଦିର ଚାରିପଟ ବୁଲାବୁଲି ସରିଲା। ପଛପଟ ଗାର୍ଡ଼େନ୍ ଦେଖୁଥିବେ, ସେପଟେ ବି ଲୋକ, ପୁରା ଚାରିପଟ ମନ୍ଦିରର ଚାରିପଟ ଯାକ ଲୋକ। ତ ଏବେ ଆମେ ଘରକୁ ଆସିଲୁ। ଦେଖୁଥିବେ, ଏବେ ଟିକେ ଆସିକି ବାଟରେ କୋଣାର୍କ ଫେଷ୍ଟିଭାଲ୍ ଚାଲିଥିଲା, ତ ଚାଉମିନ୍ ଖାଇଲୁ ସେଠି। ମୋ ବୋଉ କହିଲା, ଆସିଲା ବେଳେ ଘରୁ କିଛି ପ୍ଲାଷ୍ଟିକ୍ ଫୁଲ ନେଇକି ଆସିବୁ। ତ ମୁଁ ମଉସାଙ୍କୁ କହିଲି, ଭାଇ, ଇଏ ଯେଉଁ ଭଳିଆ ରେଟ୍ କୁହନ୍ତି, ଶୁଣିକି ମୁଣ୍ଡ ପୁରା ଆଶ୍ଚର୍ଯ୍ୟ ହେଇଯିବ। ତ ଇଏ ଦେଖୁଥିବେ, ଇଏ ପନିପରିବା, ସତ ପନିପରିବା ନୁହେଁ, ଏ ସବୁ ଖେଳନା ଛୁଆମାନଙ୍କ ପାଇଁ। ତ ସେଠୁ ତାଙ୍କ ପାଖରେ ଟିକେ ଝିକି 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 ହେଲା ପରେ ସେ ଭାଇ ଦେଲେନି। ତାଙ୍କଠୁ ମନ ଦୁଃଖରେ ଫେରିକି ଆସିଲି। ତ ଏବେ ଦେଖୁଥିବେ, ଆସିଲା ପରେ ଆଉ ଆଉ ଗୋଟେ ଠୁ ଗଲି। ସେଠୁ ଫୁଲ, ଭାଇ, ହରେକ ମାଲ 5 ଟଙ୍କା ଲେଖା, ଯାହା କିଣିବେ 5 ଟଙ୍କା ଲେଖା ଷ୍ଟଲ୍ ଲାଗିଛି। ତ ଯାହା ହଉ, ଏଠି ଆସିବାର